କଳାହାଣ୍ଡି ଜିଲ୍ଲା ମହାଲେଙ୍ଗ ସନ୍ସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହର ହତ୍ୟାକାଣ୍ଡ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫଦାର ଦାବି କରି ବିଜେପି ଓ କଂଗ୍ରେସ ବିକ୍ଷୋଭ ଧାରଣା ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି ବିଜେଡି ସୁପ୍ରିମୋ ଶ୍ରୀ ଭକ୍ତ ଚରଣ ଦାସ। କଳାହାଣ୍ଡି ମାଟି ପ୍ରତି ଏହା ଅନ୍ୟାୟ, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି ବୋଲି ମତବ୍ୟକ୍ତ କରିବା ସହ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା କରିଥିଲେ। ଆଜିଠାରୁ 100 ଗୋଟି ସ୍ଥାନରେ 8 ତାରିଖ ପର୍ଯ୍ୟନ୍ତ ପଥପ୍ରାନ୍ତ ସଭା କରି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବ ଓ ଜନସାଧାରଣଙ୍କୁ ମଧ୍ୟ ପବ୍ଲିକ କର୍ଫ୍ୟୁ ଜାରି କରିବା ପାଇଁ ଅନୁରୋଧ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଆଜି ଏହି ପରିପ୍ରେକ୍ଷୀରେ ଜୁନାଗଡ଼ଠାରୁ ଏକ ବିଶାଳ ବାଇକ୍ ରାଲି କରି କଲମପୁର ଦୁର୍ଗାମଣ୍ଡପଠାରେ ପଥପ୍ରାନ୍ତ ସଭା କରିଥିଲେ। ଓଡ଼ିଶା ସରକାର ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ ତେବେ ବ୍ୟାପକ ଆନ୍ଦୋଳନ ହେବ ଗାଁ ଗଣ୍ଡାରେ ବୋଲି ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କ ସହିତ ଏଭଳିଆ ଘଟଣା ଘଟୁଛି, ପାପୀ ଏବଂ ପାପର ଅନ୍ତ। ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ 2 ମିନିଟ୍ ନିରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି। କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମ୍ୟାପ ଟିଭି।